ନେଉଳ ସାପ ମଧ୍ୟରେ ଯେଉଁ ଯୁଦ୍ଧ ଅଭିମରିତ କେଉଁଭଳି ଶତ୍ରୁତା କଲେ ନିଜ ମୃତ୍ୟୁକୁ ଆମନ୍ତ୍ରଣ କରିବା ଏବଂ ତା ସହିତ ଶତ୍ରୁତା କରିବା ନାହିଁ, ସମସ୍ତ ସହିତ ପ୍ରିୟପାତ୍ର ରହିବା। କେଉଁଭଳି ଶତ୍ରୁତା କଲେ ନିଜ ମୃତ୍ୟୁକୁ ଆମନ୍ତ୍ରଣ କରିବା ଏବଂ ତା ସହିତ ଶତ୍ରୁତା କରିବା ନାହିଁ, ସମସ୍ତ ସହିତ ପ୍ରିୟପାତ୍ର ରହିବା। ଦେଖନ୍ତୁ କି ନେଉଳ ଆଉ ସାପର ଯୁଦ୍ଧ, କି ରାଗ କି ହିଂସା, କାହିଁକି ଏତେ ରାଗ? ପୁରା ଭିଡ଼ିଓ କରି ପଠାଇବାର ଅର୍ଥ ଏମିତି ଆମେ କାହା ସହିତ ଶତ୍ରୁତା କରିବା ନାହିଁ। ନେଉଳ କେତେ ଡେଉଁଛି, ନେଉଳ ଡେଉଁଛି। ବେକ ସର କଲା ତା ବେକ ନେଉଳ ରାଗିଛି, ସାପ ବି ରାଗିଛି। ମାରିଲା ନେଉଳ କାମୁଡ଼ି ଦେଇଛି, ନେଉଳ ବିଷ ଚଢ଼ି ଯାଇଥିବ। ନେଉଳକୁ କାମୁଡ଼ି ଦେଇଛି ଗୋଟେ, ନେଉଳ କାମୁଡ଼ି ସାପକୁ, ସାପ କାମୁଡ଼ିଛି ନେଉଳକୁ। ନେଉଳ ସିଧା ଆକ୍ରମଣ କରୁ ତା ଯିବ କୁଆଡେ ଲାଞ୍ଜ ପଳେଇଲାଣି, ସେ ଲାଞ୍ଜ ପୁରୀକି ପଳେଇ ବାହାରିଛି। ମୁଣ୍ଡ କମିଲା ଖଣ୍ଡିଆ ହେଲେ ଗଲା। ନେଉଳ ବଞ୍ଚେଇନି ଡାଉଟ୍ ନା